ଜାଣିଛୁ ଗୋଟେ ଖଟା ବଉଳା ଥିଲା ବଉଳା କହିଲା ମତେ ଖାଉନି ମୋ ଘରେ ଗୋଟେ କୁନି ବାଛୁରୀଟେ ଅଛି ସିଏ ସବୁଦିନ କରୁ ମୁଁ କ୍ଷୀର ପିଇବି ଆଉ ମୁଁ ତାକୁ ଘରେ କ୍ଷୀର ଦେଇକି ଆସିଲେ ତମେ ମତେ ଖାଇବ ସିଏ କହିଲା ମିଛେଇ କହିଲା ଆସିବ 4ଟା ବେଳେ ସେଇଠୁ ସିଏ କହିଲା ବାଘ ଖାଇବି ଆଉ ଯେ କହିଲା ବାଘ ଖାଇବ ସେଠୁ କହିଲା ମୋ କୁନି ବାଛୁରୀଟେ ଅଛି ମୁଁ ତାକୁ କ୍ଷୀର ଦେଇକି ଆସେ ସେ ସେଇଠୁ ବାଘ ତାକୁ ଚାଲା ସେ କ୍ଷୀର ଦେଇକି ଆଇଲା ତା ଛୁଆ କହିଲା ମା ତମେ କୁଆଡେ ଯାଉଛ ପୁଣି କହିଲା ବାଘ ମାମାକୁ ଖଟା ଦେଇକି ଆସିଛି ସିଏ ମତେ କହୁଥିଲା ଖାଇବ ସେଇଠୁ ସେ କାନ୍ଦି ଗଲା ତାକୁ ଖାଇନାନି ପଳେଇ ଆଇଛୁ ଆଉ